ବାତ୍ୟା ଆସିଲେ ଏବେ ବି ଖୋଜା ପଡ଼ୁଛନ୍ତି ନବୀନ ବାବୁ, ଝୁରି ହେଉଛନ୍ତି ଓଡ଼ିଶାର ଲୋକେ। ଆସୁଛି ବାତ୍ୟା ଦାନା, ହେଲେ ନବୀନ ପଟ୍ଟନାୟକଙ୍କୁ ମିସ୍ କରୁଛନ୍ତି ଓଡ଼ିଶାର ଜନସାଧାରଣ। ବାତ୍ୟା ସମୟରେ ଓଡ଼ିଶାର ସୁରକ୍ଷା ଚିନ୍ତା କରୁଥିଲା ଜଣେ, ଏବେ ବି ଲୋକେ ରଖିଛନ୍ତି ମନେ। ବାତ୍ୟାକୁ ନେଇ ବିଜେପି ସରକାରଙ୍କ ପ୍ରସ୍ତୁତି ବି କିଛି କମ୍ ନୁହେଁ, କିନ୍ତୁ ନବୀନଙ୍କୁ ମଧ୍ୟ ଖୋଜୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ଉପରେ ବାତ୍ୟାର ବିପଦ ଘନେଇ ଆସୁଛି। ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଥିବା ବାତ୍ୟା ଦାନାକୁ ନେଇ ଓଡ଼ିଶାର ଲୋକମାନଙ୍କ ମନରେ ସତେ ଯେମିତି ବିଷାଦର କଳା ବାଦଲ ଘୋଟି ଯାଇଛି। ଆଉ ଓଡ଼ିଶାର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। କିନ୍ତୁ ଏବେ ବି ନିର୍ବାଚନରେ ହାରିଯିବା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ବାତ୍ୟା ଆସିଲେ ଭାରି ମିସ୍ କରୁଛନ୍ତି। ବାତ୍ୟା ଦାନାର ନାଁ ଶୁଣି ଏବେ ଓଡ଼ିଶାର ଲୋକମାନେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି। କାରଣ ଓଡ଼ିଶାର ଲୋକମାନେ ଠିକ୍ ଜାଣିଛନ୍ତି, ବାତ୍ୟା ସମୟରେ ଓଡ଼ିଶା ପାଇଁ ଜଣେ ଲୋକ ଚିନ୍ତା କରୁଥିଲା ଆଉ ଦିନରାତି ପରିଶ୍ରମ କରି ଓଡ଼ିଶାରେ ବାତ୍ୟାକୁ ମାତ୍ ଦେବା ଭଳି ଦମ୍ଭ ରଖିଥିଲେ, ଆଉ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ପ୍ରାକୃତିକ ଦୁର୍ବିପାକ ଆସିଲେ ସେଇ ହସ ହସ ଚେହେରା ଆଉ ସଫେଦ ଡ୍ରେସ୍ ପରିହିତ ମଣିଷଟା ଲୋକମାନଙ୍କ ଆଖି ଆଗରେ ନାଚି ଯାଉଛି। ଏମିତିରେ କହିବା ପାଇଁ ଗଲେ ବାତ୍ୟା ଦାନାକୁ ନେଇ ବିଜେପି ସରକାର କିଛି କମ୍ ପ୍ରସ୍ତୁତି କରିନାହାନ୍ତି। ବାତ୍ୟାର ବିପଦକୁ ଟାଳିବା ପାଇଁ ଆଉ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୁରା ଦମ୍ରେ ଲାଗି ପଡ଼ିଛନ୍ତି। କିନ୍ତୁ ଏତେ ସବୁ ପରେ ବି ଓଡ଼ିଶାର ଲୋକମାନେ ସେଇ ନବୀନ ପଟ୍ଟନାୟକଙ୍କୁ ଖୋଜି ହେଉଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ନାହିଁ ନଥିବା ଚର୍ଚ୍ଚା ଚାଲିଛି। କାରଣ ମହାବାତ୍ୟା ପରେ ପରେ ପ୍ରାକୃତିକ ଦୁର୍ବିପାକ ଓଡ଼ିଶାକୁ ଯେଉଁଭଳି ଭାବରେ ନଷ୍ଟଭ୍ରଷ୍ଟ କରିଦେଇଥିଲା, ତାକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ ସେଇ ନବୀନ ପଟ୍ଟନାୟକ। ଆଉ ତାପରେ ପରେ ଓଡ଼ିଶାକୁ ଯେତେ ବାତ୍ୟା ଆସିଛି, ସେ ସବୁକୁ ଦମ୍ଭର ସହ ମୁକାବିଲା କରି ଓଡ଼ିଶାକୁ ସୁରକ୍ଷିତ ରଖିଛନ୍ତି ସେଇ ନବୀନ ପଟ୍ଟନାୟକ। ଆଉ ଏବେ 24 ବର୍ଷ ପରେ ସେ ମୁଖ୍ୟମନ୍ତ୍ରୀ ପଦବୀରୁ ହଟିବା ପରେ ଏହା ହେଉଛି ପ୍ରଥମ ବାତ୍ୟା। ତେଣୁ ଏବେ ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକଙ୍କୁ ମିସ୍ କରୁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ମତାମତ ଦେଉଛନ୍ତି। ତେବେ ସୂଚନା ଅନୁସାରେ ଓଡ଼ିଶାର ପୁରୀ, ପାରାଦୀପ କିମ୍ବା କେନ୍ଦ୍ରାପଡ଼ାରେ ହିଟ୍ କରିବ ବାତ୍ୟା ଦାନା। ଆଉ ଏଥିନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସୂଚନା ଦେଇସାରିଛନ୍ତି ଏସ୍ଆର୍ସି। ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ମଧ୍ୟ ଅବଗତ କରାଇଛନ୍ତି ଏସ୍ଆର୍ସି। ଆଉ ଏସ୍ଆର୍ସିଙ୍କ ସୂଚନା ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିବା ପାଇଁ ଗଲେ ବିଜେପି ସରକାର ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି, କିନ୍ତୁ ଏବେ ବି ଲୋକେ ନବୀନ ପଟ୍ଟନାୟକଙ୍କୁ ଖୋଜୁଛନ୍ତି।